ରାଜ୍ୟରେ କେହି ଭୋକରେ ରହିବେ ନାହିଁ, ତେଣୁ ଯୋଗ୍ୟ ହିତାଧିକାରୀଙ୍କୁ ରାସନ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଇଛି। ହେଲେ ଏମିତି ଅନେକ ହିତାଧିକାରୀ ଅଛନ୍ତି, ସେମାନେ ସେମାନଙ୍କର ଉଚିତ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ସେହିପରି ଏକ ଘଟଣାରେ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ କଳିଅଳମ ପଞ୍ଚାୟତର କିଛି ହିତାଧିକାରୀମାନେ ଯୋଗାଣ ସହାୟିକାଙ୍କ ଦୁର୍ନୀତି ପାଇଁ ସେମାନେ ନିଜର ରାସନ ପାଇପାରୁନାହାନ୍ତି। ଯେମିତିକି ଏ ହେଉଛନ୍ତି କୋଳିଅଳମ ପଞ୍ଚାୟତ ମନଭଙ୍ଗା ଗ୍ରାମର କୁନି ସିଂ। ତେବେ କୁନି ସିଂ ଓ ତାଙ୍କ ସ୍ୱାମୀ ପାରଧାନ ସିଂଙ୍କୁ ଅନ୍ତର୍ଦୟ ଯୋଜନାରେ 35 କେଜି ଚାଉଳ ମିଳୁଥିଲା। ହେଲେ 6 ମାସ ପୂର୍ବରୁ ତାଙ୍କର ରାସନ କାର୍ଡ଼ଟି ହଜିଯାଇଥିବାରୁ ତାଙ୍କୁ ଏବେ ମାତ୍ର 10 କେଜି ଚାଉଳ ମିଳୁଛି। କିନ୍ତୁ ଅନ୍ଲାଇନ୍ରେ କୁନି ସିଂ ନାମରେ 35 କେଜି ଚାଉଳ ଉଠୁଥିବାର ଦେଖିବାକୁ ମିଳିଛି। ହେଲେ କୁନି ସିଂ ଆଉ ଖଣ୍ଡିଏ ନୂଆ କାର୍ଡ଼ ପାଇବା ପାଇଁ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଚାଉଳ ପାଉଛନ୍ତି କେତେ କଣ ପାଉଛନ୍ତି? ଆଗରୁ କେତେ ପାଉଥିଲେ? ବର୍ତ୍ତମାନ କେତେ? 35 କିଲୋ ପାଉଥିଲା, ଏବେ ପାଉଛନ୍ତି ବୁଢାବୁଢ଼ୀରେ 10 କିଲୋ ଚାଉଳ। କାହିଁକି ଏତେ କମ ପାଉଛନ୍ତି? ନା ଦଉଛନ୍ତି, ଆମେ କିସ କରମୁ? କଣ ହେଇଛି ତାଙ୍କୁ 10 କିଲୋ ଦଉଛନ୍ତି? କଣ ହେଇଛି? କଣ ପାଇଁ ଏତେ କମ ପାଉଛନ୍ତି? ଆଉ ମନ୍ତ୍ରୀ ଦେଇ କାର୍ଡଟା ହଜିଗଲା କହିକରି ଏଇ କାର୍ଡଟା ଦେଇଛନ୍ତି, ଏଇ କାର୍ଡ ରେ ସେଗୁଡା 10 କିଲୋ ଚାଉଳ ଦଉଛନ୍ତି। କେତେ ମାସ ହେଇଗଲାଣି? 2 ମାସ ଖଣ୍ଡେ ହେଲାନି। କାର୍ଡ କେତେ ମାସ ଅଛି? 6 ମାସ ଖଣ୍ଡେ ହେଲାନି। ସେଇ ମାନେ 5-10 କିଲୋ 6 ମାସ ହେଲା ପାଉଛନ୍ତି ଚାଉଳ? ଆଚ୍ଛା, ତେଣୁ ଚାଉଳ ଗୁଡା କିଏ ଖାଉଛି ଆପଣଙ୍କର? 35 କିଲୋ ଚାଉଳ ଆପଣଙ୍କ ନାଁରେ ଅଛି, କିଏ ଖାଉଛି? ଆମେ କେମିତି କରି ଜାଣୁ? ଆମେ ଉଡା ଉଡି ଆମେ ତ ମୂଲ ଦୁଃଖ କରି କରି ସମ୍ଭାଳି ହଉଛୁ। ଆଉ ଆପଣଙ୍କ ନାଁଟା କଣ? ସେପଟେ କେବଳ କୁନି ଓ ପାରଧାନ ନୁହନ୍ତି, ସେହିପରି ଭାବରେ ଗ୍ରାମର ମନୋଜ ବେହେରାଙ୍କ ଅବସ୍ଥା ମଧ୍ୟ ସମାନ। ଏପରିକି ଏହି ପଞ୍ଚାୟତରେ ଗୋଟିଏ କାର୍ଡ ନମ୍ବରରେ 2 ଜଣ ହିତାଧିକାରୀ ମଧ୍ୟ ଚାଉଳ ପାଉଛନ୍ତି। କାର୍ଡରୁ ନୂଆ କାର୍ଡ ହେଇଥିଲା ମୋର, ପାଉଥିଲି 10 କିଲୋ ଚାଉଳ। ତାପରେ ଆଧାର କାର୍ଡ ଜେରକ୍ସ ମାଗିଲେ, ମୋ ଆଧାର କାର୍ଡ ଜେରକ୍ସ ଭୋଟର କାର୍ଡ ଜେରକ୍ସ ଦେଇଥିଲି, ତାପରେ ଆଧାର କାର୍ଡ ଜେରକ୍ସ ଦେଇପାରିନଥିଲି। ତାପରେ ମୋ 5 କିଲୋ ଚାଉଳ କାଟି ଦେଇଥିଲି, ମାସେ ପରେ ମୁଁ ଆଧାର କାର୍ଡ ଜେରକ୍ସ ଦେନି। ଆଜିକି 5 ମାସ ହେଲା ମୋତେ ଚାଉଳ ଦେଉନାହାନ୍ତି ସେ 5 କିଲୋ ଚାଉଳ। ମୁଁ ତାପରେ ନେଟ୍ରୁ ବାହାର କରି ଦେଖିଲି ମୋର 10 କିଲୋ ଚାଉଳ ଆସୁଛି। ତାପରେ ପଚାରିଲା ବେଳକୁ ହଁ ଦେଇଦେବା ଦେଇଦେବା କହିକି ଆଉ ଦେଉନାହାନ୍ତି ଚାଉଳ। ତାପରେ ମୋ କାର୍ଡ ନମ୍ବର ବି ବଦଳେଇ ଦେଇଛନ୍ତି, ମୋର ଥିଲା 888, ଅଲଗା କାର୍ଡ ନମ୍ବର ମୋତେ ଗୋଟେ ଦେଇଛନ୍ତି। ମୁଁ ସରକାର ତରଫରୁ କିଛି ବେନିଫିଟ୍ ମୁଁ ପାଉନି, ତେଣୁ କ'ଣ କହିବେ? ଆଉ କ'ଣ କହିବାକୁ ଚାହୁଁଛି? ମୋର ଚାଉଳ ମୋର ଯେତେ ମାସ ହେଉଛୁ ଦିଆ ହେଇନି, ସେତେ ମାସ ଚାଉଳ ଦରକାର। ଆଉ ଯିଏ କାମ କରିଛି ଆଉ ସିଏ ରିଟାର୍ଡ ହେବା ଦରକାର। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏଠାରେ କାର୍ଯ୍ୟରତ ଯୋଗାଣ ସହାୟିକା ପ୍ରିୟଦର୍ଶନୀ ବେହେରାଙ୍କ ବଦଳରେ ତାଙ୍କ ସ୍ୱାମୀ ହିଁ ଏହି ସବୁ କାମ କରନ୍ତି। ଏପରିକି ସେ ନିଜ ନାମରେ ଯୋଗାଣ ସହାୟକ କାର୍ଡ଼ ତିଆରି କରି ସେଥିରେ କପ୍ତିପଦା ବିଡ଼ିଓଙ୍କ ସିଲ୍ ମାରୁଥିବାର ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଏହି ପଞ୍ଚାୟତରେ ରାସନ ସମସ୍ୟା ଓ ଯୋଗାଣ ସହାୟିକାଙ୍କ ସ୍ୱାମୀଙ୍କର ଏହିପରି କାର୍ଯ୍ୟକୁ କିଛି ସ୍ୱେଚ୍ଛାସେବୀ ବିଡ଼ିଓଙ୍କ ନଜରକୁ ଆଣିଥିଲେ। ତେବେ ଏ ସମ୍ପର୍କରେ ବିଡ଼ିଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚାଉଳ 6 ମାସ ଧରିକି ହେଉଛି ପାରଧାନ ସିଂ ଏବଂ କୁନି ସିଂ ଯେଉଁ ଅଛନ୍ତି ତାଙ୍କର କାର୍ଡ଼ ହଜିଛି। ତାପରେ ବି ଆପଣଙ୍କର ତାଙ୍କୁ ଅନଲାଇନ୍ରେ ସୋ କରୁଛି ଅନ୍ତୋଦୟ ଯୋଜନାରେ, ତେଣୁ ତାଙ୍କୁ 5 କିଲୋ ଦିଆହେଉଛି। କ'ଣ ପାଇଁ ଦିଆହେଉଛି ତାଙ୍କୁ? ମ୍ୟାଡ଼ାମ୍ ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଆପଣ ତ ଇଏ ଅଛନ୍ତି କିନ୍ତୁ ଆପଣଙ୍କ ବଦଳରେ ଆପଣଙ୍କର ସ୍ୱାମୀ ଡ୍ୟୁଟି କରୁଛନ୍ତି, ଏ ନେଇକି କ'ଣ କହିବେ? ଆପଣଙ୍କ ସ୍ୱାମୀ ଡ୍ୟୁଟି କରୁଛନ୍ତି, ଏ ନେଇକି କ'ଣ କହିବେ ଆପଣ? ଆପଣ କେତେ ଦିନ ଆସନ୍ତି ମାସରେ? ନା ଆଜି ଆସିଛନ୍ତି କେବଳ ଆସନ୍ତି ଆପଣ? ଆଉ ଗୋଟେ ଅଭିଯୋଗ ଅଛି ମ୍ୟାଡ଼ାମ୍ ଆପଣଙ୍କ ନାଁରେ, ଯେ ଗୋଟେ ନମ୍ବରରେ 2-2 ଲୋକଙ୍କୁ ଦିଆହେଉଛି, ସେ ବାବଦରେ ଆପଣ କ'ଣ କହିବେ? ଆଜ୍ଞା।
मयूरभंज जिला उदलारू देवदत्त दासंक रिपोर्ट कोणार्क लाइव।